ଆଜି ମଧ୍ୟାହ୍ନର 10ଟି ବଡ଼ ଖବର। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିର ସିଂହନାଦ। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ପଦ୍ମର ବିଜୟ ଯାତ୍ରା। କଂଗ୍ରେସ ହାତରେ ରହିଲା ତେଲେଙ୍ଗାନା। ଆଜିଠାରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ। ଭୁବନେଶ୍ୱରରେ ଯୁକ୍ତ 2 କଲେଜରେ ହେବ ସ୍ମାର୍ଟ ଓଡ଼ିଶା ହାତାକନ 2.0। ପିଲାମାନଙ୍କ ନୂତନ ଚିନ୍ତାଧାରାକୁ ଦିଆଯିବ ଗୁରୁତ୍ୱ। ଡିସେମ୍ବର ମାସ ଆରମ୍ଭ ହେଲାଣି। ପଶ୍ଚିମ ବାୟୁର ଅନିୟମିତତା ପାଇଁ ରାଜ୍ୟରେ ଶୀତ ନାହିଁ। ଭୁବନେଶ୍ୱରରେ 10,000 ଲାଞ୍ଚ ନେବା ମାମଲା। ସର୍ବଶିକ୍ଷା ଅଭିଯାନର 2 ଅଧିକାରୀଙ୍କୁ ଜେଲ୍। 5 ଅପରାହ୍ନରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳର ନେଲ୍ଲୋର ଏବଂ ମଛଲିପଟନମ୍ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ମିକ୍ଜୋମ୍। 5 ସଚିବ ସ୍ତରୀୟ ବୈଠକ, ପୂର୍ବାଞ୍ଚଳ ପରିଷଦ ବୈଠକକୁ ଦିଆଯିବ ଗୁରୁତ୍ୱ। ମିକ୍ଜୋମ୍ ପାଇଁ 54 ଟ୍ରେନ୍ ବାତିଲ। ଭୁବନେଶ୍ୱରରୁ ବାହାରୁଥିବା 12 ଓ ପୂର୍ବତଟ ଦେଇ ଯାଉଥିବା 42 ଟ୍ରେନ୍ ବାତିଲ। ଭୁବନେଶ୍ୱରରେ ଓଏସ୍ ସ୍ତରରେ ଅଦଳ ବଦଳ। 11 ଅଫିସରଙ୍କୁ ବଦଳି କଲେ ରାଜ୍ୟ ସରକାର। ଦେଶ ଦେଖିପାରେ ଦ୍ୱିତୀୟ ଯୋଗୀ ମୁଖ୍ୟମନ୍ତ୍ରୀ। ବାଲକନାଥ ପିନ୍ଧିପାରନ୍ତି ରାଜସ୍ଥାନ ମୁକୁଟ। ଆଜି ମଧ୍ୟାହ୍ନର 10 ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର। ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି। TSC ଗୁରୁକୁଳରେ ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଳ, ଗୋଟପାଟଣା, ଭୁବନେଶ୍ୱର।